ସମସ୍ତଙ୍କ ଘରେ ସକାଳୁ ଉଠିଲେ ଗୋଟିଏ ଚିନ୍ତା କି ସକାଳୁ ଉଠିଲେ ସମସ୍ତେ କ'ଣ ଖାଇବେ। ବିନ୍ ଆଳୁ ଟିକେ ଭାଜି ଦେଇ ରୁଟି କରିଦେଇଥିଲି ଖାଇବା ପାଇଁ। ଗୃହିଣୀ ଜୀବନ ତ ଏଇଆ ଆଜ୍ଞା ଆଉ। ପ୍ରଥମେ ନଣନ୍ଦକୁ ଦେଇଥିଲି, ତାପରେ ନଡ଼ିଆ କୋରିବାକୁ ଲିଫାକୁ ବସେଇ ଦେଇ ମୁଁ ଚାଲି ଦେଇଥିଲି ରୋଷେଇ କରିବା ପାଇଁ। ଆପଣମାନଙ୍କ ଘରେ ପଞ୍ଚୁକରେ ଅରୁଆ ହୁଏ କି ଉଷୁନା ହୁଏ କମେଣ୍ଟରେ କହିବେ। କୁକରରେ ମଞ୍ଜା ସିଝିବାକୁ 2ଟା ସିଟି ଦେଇ ବାହାରେ ଉଷୁନା ଭାତ ଟିକେ ଦେଇଥିଲି ବସେଇ। ତାପରେ ଚାଲି ଯାଇଥିଲି ମୁଁ ଅରୁଆ ରୋଷେଇ ପାଇଁ। ପ୍ରଥମେ ଟିକେ କୋବି ଆଳୁ ଭାଜି ଦେଇଥିଲି, ତାପରେ କୋବି ଶାଗ କରିଥିଲି। 5 ମାଣିଆ ଡେକ୍ଚିରେ ଅରୁଆ ପଖାଳ କରିଦେଇ 3 ଦିନ ଯାଏ ଥୋଇ ଦେଇଥିଲି ତାକୁ ଖାଇବା ପାଇଁ। ତାପରେ ଟିକେ କୋବି ଶାଗ କରିଥିଲି, ତାପରେ ଟିକେ କୋଶଳା ଶାଗ ଭାଜି ଦେଇଥିଲି। ଏସବୁ ଆଇଟମକୁ ନେଇ ଆମେ ସାଙ୍ଗ ହେଇ ବସି ପଡ଼ିଥିଲୁ ଖାଇବା ପାଇଁ। କଷା ହେଉ କି ପିଠା ହେଉ ଆଜ୍ଞା, ସମସ୍ତେ ମିଶି ଖାଇଲେ ତା'ର ସ୍ୱାଦ ଅଲଗା, ଅମୃତ ପରି ଲାଗେ। ଆପଣମାନଙ୍କ ଘରେ ସାଙ୍ଗ ହେଇ ଖାଆନ୍ତି କି ନାହିଁ କମେଣ୍ଟରେ କହିବେ। ରୁମ୍କୁ ଯେବେ ଶୋଇବାକୁ ଆସିଥିଲି ଟୁନୁ ପାପା ଟୋପି ଲଗାଇବାର ଦେଖିଥିଲି। ଏତେ ଦୁଷ୍ଟ ପିଲା, ଶୋଇଲା ଅବସ୍ଥାରେ ପାପାଙ୍କୁ ଟୋପି ଲଗାଇ ଦେଇଥିଲା। ବୋଉ ଆମର ଅଷ୍ଟମୀ ପାଇଁ ଏବେଠୁ ଚୁନା କରିଦେଲେଣି। ଆପଣଙ୍କ ଘରେ ହେଲାନି ନାହିଁ କମେଣ୍ଟରେ କହିବେ। ରହିଲି ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍